ଭୁବନେଶ୍ୱର ଉପଖଣ୍ଡ ଜାଳା ଫାଣ୍ଡି ପରିସରରୁ ମହିଳାଙ୍କ ନରକଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍ କଲା କଙ୍କାଳର କିଛି ଅଂଶ, ଦାନ୍ତ, ହାଡ଼, ଚୁଟି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଗତକାଲି ଖପୁରୀ ଓ କଙ୍କାଳର ସ୍କେଚ୍ ଓ ମ୍ୟାପିଂ ପାଇଁ ନରକଙ୍କାଳକୁ ହାଇଦ୍ରାବାଦ ପଠାଯାଇଛି। ପୂର୍ବରୁ ଆସିଥିବା ପୋଷ୍ଟମର୍ଟମ୍ ରିପୋର୍ଟରେ ଉଲ୍ଲେଖ ଅଛି ଯେ ମହିଳାଙ୍କ ଶରୀରରେ କୌଣସି ଶକ୍ତ ଆଘାତ ଲାଗିନାହିଁ। ମୃତ୍ୟୁ ପୂର୍ବରୁ ମହିଳା ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ଥିଲେ। ସେପଟେ ଜବତ କାରରୁ ମିଳିଛି ଏକ ହାତଲେଖା ଚିଠି। 2015 ମସିହାର ଏକ ଡାଇରୀ ଫର୍ଦ୍ଦରେ ଇଂରାଜୀରେ ଏହି ଚିଠି ଲେଖାଯାଇଛି। ଚିଠିର ହେଡର ରହିଛି ଲାଇଫ୍ ଲାଇନ୍। ଏଥିରେ ଜଣଙ୍କ ପ୍ରେମ ଭାବନା ବ୍ୟକ୍ତ କରାଯାଇଛି। ତେବେ ଏହି ଚିଠି କିଏ, କାହିଁକି, କାହା ଉଦ୍ଦେଶ୍ୟରେ ଲେଖିଛି ତାହା ଜଣାପଡ଼ିନାହିଁ। ମହିଳା ଥାନା ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।